ଯୋଉ ଏବେ ଯୋଉ ହେଇଛନ୍ତି ଏମଏଲଏ ମାନେ ସମସ୍ତେ ହେଇଛନ୍ତି ମାନେ କାମ ଥିଲା ବେଳକୁ ଗୋଡ଼ ହାତ ଧରିକି ମାନେ କାମ ଥିଲା ବେଳକୁ ଗୋଡ଼ ହାତ ଧରିକି ଆସୁଛନ୍ତି ଭୋଟ ମାଗିବା ପାଇଁ କେବେ ଏତେ ଅସୁବିଧା ହେଉଛି ଖରା ହେଉଛି କେଉଁ ମାନେ ଏଇଠି ବସୁଛନ୍ତି ଶୋଉଛନ୍ତି କେଉଁଠି ଏଇଠି ଶୋଉଛନ୍ତି ସେଇଠି ଆସି ତାଙ୍କୁ ବି ଟିକେ ସାହାଯ୍ୟ କରନ୍ତୁ ମାନେ ହେଇଗଲ ଏମଏଲଏ ହେଇଗଲ ଏମଏଲଏ ହେଇଗଲ ଗର୍ବ ନାହିଁ ଗୋଡ଼ ହବ ଦେଇ କେମିତି କରନ୍ତୁ ଆମେ ଆସନ୍ତୁ ଟିକେ ବି ବସ୍ତିକୁ ଆସିକି ଟିକେ ସାହାଯ୍ୟ କରନ୍ତୁ ଗରିବ ମାନେ କ'ଣ ପାଣି କ'ଣ ଅସନା ଅଛି ନାଳ କ'ଣ ଡ୍ରେନ୍ କାମ ଏମିତି ଅଛି ଆସିଲେ ଖାଲି ଡ୍ରେନ୍ କରିଦେଲେ ଏମିତି କରିକି କହିକି ପକେଇକି ପଳେଇଲେ ଖାଲି ଡ୍ରେନ୍ କଲେ ସବୁ ସେପଟେ କେତେ ଅଳିଆ ଅଛି କେତେ ମଶା ମାସି ସବୁ ଅଛି ମାନେ ବସ୍ତିମାନଙ୍କର ଅଛି ଟିକେ ଆସିକି ଟିକେ ସାହାଯ୍ୟ ଟିକେ କରନ୍ତୁ ଟିକେ ମାନେ ଯେଉଁ ଏବେ ଯେଉଁ ହେଇଛନ୍ତି ଏମଏଲଏ ମାନେ ସମସ୍ତେ ହେଇଛନ୍ତି ମାନେ କାମ ଥିଲା ବେଳକୁ ଗୋଡ଼ ହାତ ଧରିକି ମାନେ କାମ ଥିଲା ବେଳକୁ ଗୋଡ଼ ହାତ ଧରିକି ଆସୁଛନ୍ତି ଭୋଟ ମାଗିବା ପାଇଁ କେବେ ଏତେ ଅସୁବିଧା ହେଉଛି ଖରା ହେଉଛି କେଉଁ ମାନେ ଏଇଠି ବସୁଛନ୍ତି ଶୋଉଛନ୍ତି କେଉଁଠି ଏଇଠି ଶୋଉଛନ୍ତି ସେଇଠି ଆସି ତାଙ୍କୁ ବି ଟିକେ ସାହାଯ୍ୟ କରନ୍ତୁ ମାନେ ହେଇଗଲ ଏମଏଲଏ ହେଇଗଲ ଏମଏଲଏ ହେଇଗଲ ଗର୍ବ ନାହିଁ ଗୋଡ଼ ହବ ଦେଇ କେମିତି କରନ୍ତୁ ଆମେ ଆସନ୍ତୁ ଟିକେ ବି ବସ୍ତିକୁ ଆସିକି ଟିକେ ସାହାଯ୍ୟ କରନ୍ତୁ ଗରିବ ମାନେ କ'ଣ ପାଣି କ'ଣ ଅସନା ଅଛି ନାଳ କ'ଣ ଡ୍ରେନ୍ କାମ ଏମିତି ଅଛି ଆସିଲେ ଖାଲି ଡ୍ରେନ୍ କରିଦେଲେ ଏମିତି କରିକି କହିକି ପକେଇକି ପଳେଇଲେ ଖାଲି ଡ୍ରେନ୍ କଲେ ସବୁ ସେପଟେ କେତେ ଅଳିଆ ଅଛି କେତେ ମଶା ମାସି ସବୁ ଅଛି ମାନେ ବସ୍ତିମାନଙ୍କର ଅଛି ଟିକେ ଆସିକି ଟିକେ ସାହାଯ୍ୟ ଟିକେ କରନ୍ତୁ ଟିକେ ମାନେ ଏତେ ବି ମୋ ମାଆ ଆସିକି ମାନେ ଏତେ ଫୋନ୍ କଲାବେଳକୁ ତା'ପରେ ଫୋନ୍ କଲାବେଳେ ତା'ପରେ ମାଆ ଫୋନ୍ କଲାବେଳକୁ ମାଆ କେତେ ମାନେ ଆସିକି କଣ୍ଟାକ୍ଟ କଲେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିକି ଥଣ୍ଡା ଫଣ୍ଡା ସବୁ ଆଣିକି ମୋତେ ମାଆ ଦେଲେ ମୁଁ ଏତେ ଭାବିନଥିଲି ମାନେ ମାଆକୁ ଫୋନ୍ କଲେ ଆସିବେ କହିକି ମୁଁ ଏତେ ବି ଭାବିନଥିଲି ମାନେ ମାଆ ଆସିକି ଏତେ ସାହାଯ୍ୟ କଲେ ବହୁତ ନିଜକୁ ବହୁତ ଧନ୍ୟ କହୁଛି ମୋ ମାଆକୁ ଏତେ ଆସିକି ଆମକୁ ସାଇରେ ସମସ୍ତ ସାଙ୍ଗମାନେ ଥଣ୍ଡା ଫଣ୍ଡା ସବୁ ବାଣ୍ଟିକି ମୋତେ ବହୁତ ବହୁତ ଖୁସି ଲାଗୁଛି ଯେଉଁ ସାଇମାନେ ଆସୁଛନ୍ତି ଆପଣ ଯେଉଁ ଏମ୍ଏଲ୍ ଫେମେଲ୍ ସମସ୍ତେ ଅଛନ୍ତି ତୁମକୁ ମୁଁ ନିଜକୁ ହାତ ଯୋଡ଼ିକି କହୁଛି ସମସ୍ତେ ଟିକେ ଗରିବ ଲୋକ ମାନେ ଟିକେ ସାହାଯ୍ୟ କରନ୍ତୁ ଟିକେ ସାହାଯ୍ୟ କଲେ ତାଙ୍କ ଦୁଃଖରେ ତୁମେ ଦୁଃଖ ହେଲେ ଟିକେ ଭଲ ଖାଲି ଭୋଟ ଟାଇମ୍ରେ ଗୋଡ଼ ହାତ ଧରିକି ମାଆ ଟିକେ ନିଅ 1000 ନିଅ 500 କହିକି ଭୋଟ ଦିଅ କହିକି ସେମିତି ହେବନି 500 ସବୁ ଦିଅନ୍ତୁ କହୁଛି ଆଉ ଟିକେ ଆସି ଟିକେ ସାହାଯ୍ୟ କରନ୍ତୁ ଟିକେ ବସ୍ତିମାନଙ୍କୁ ଟିକେ ଏତେ ଅଳନ୍ତୁ ଏତେ ମାନେ ଡ୍ରେନ୍ ଫ୍ରେନ୍ କେମିତି ଅଛି କାହାର ପାଣି ଆସିନି କାହାର ପାଣି ପାଇପ୍ ଭାଙ୍ଗି ଯାଇଛି କି ପାଣି ୱେଷ୍ଟ ହେଉଛି ନା ଟିକେ ଆସି ଟିକେ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କହୁଛି ଟିକେ ଆସି ବସ୍ତିରେ ଟିକେ ତାଟି ବସି ବସ୍ତିରେ ଆସି ଟିକେ ଅନୁରୋଧ କରନ୍ତୁ ହଁ ମୋହନ ଚରଣ ମାଝେ ମୁଁ ତାଙ୍କୁ ଧନ୍ୟବାଦ କରୁଛି ଟିକେ ତାଟି ବସି ଟିକେ ଆସିକି ଟିକେ ଦେଖନ୍ତୁ କେମିତି କ'ଣ ହେଇଛି ବ୍ୟବସ୍ଥା ତାଙ୍କ ମୋହନ ଚରଣ ଆସିକି କହୁଛନ୍ତି ଟିକେ ନାଳ ଟ୍ରେକେ ଟିକେ ମୋହନ ଟିକେ ମୋହନ ଚରଣ ମାଝେ କହୁଛି ଟିକେ ଆସନ୍ତୁ ଟିକେ ଡ୍ରେନ୍ ଟିକେ କାମ ଟିକେ ସଫା କରନ୍ତୁ ଆଉ ଟିକେ ବସ୍ତିମାନଙ୍କୁ ଟିକେ କାହାର ଘର ଭାଙ୍ଗିଯାଇଛି କାହାର ଘର ଜରି ନାହିଁ କାହାର ଉଡ଼ିଯାଇଛି ତାଟି ବସ୍ତି ପିଲା ଟିକେ ଆସିକି ଟିକେ ମୋହନ ଚରଣ ନମସ୍କାର କି କହୁଛି ଟିକେ ଟାଟି ଆସି ଟିକେ ଘର ଫର ଟିକେ ଆସିକି ଟିକେ ଜରି ଫରି ପାଲ ପାଲ ପକାନ୍ତୁ ମୁଁ ନିଜକୁ ଧନ୍ୟବାଦ କରିଅଛି ତାଙ୍କେ ଆସିବେ ନିହାତି ଆସିବେ ଟାଟି ବସି ତାଙ୍କୁ ଆସିଲେ ମୁଁ ସ୍ୱାଗତ କରିବି ଥଣ୍ଡା ଦେବି ଫୁଲ ଚନ୍ଦନ ଲଗେଇକି ଅଭିନନ୍ଦନ କରିବି ଟିକେ ଆସନ୍ତୁ ଟିକେ ମୁଁ ହାତ ଯୋଡ଼ି କହୁଛି ଟିକେ ଆସନ୍ତୁ ନାହିଁ ଆସିନାହାନ୍ତି ହଁ ଆସିଲେ ଯୋଉ ଏଇଠି ଯୋଉ ଟାଟି ବସ୍ ଯୋଉ ହେଇଥିଲା ପ୍ରଦର୍ଶନୀ ଯାତ୍ରାକୁ ଖାଲି ଆସିଲେ ଖାଲି ଖାଲି କାର୍ରେ ଖାଲି ହାତ ବୁଲେଇ ଗଲେ ହବ ଏମିତି ଏମିତି କ'ଣ ଖାଲି ହାତ ଏମିତି ହସି ଖାଲି ସ୍ମାଇଲ୍ ଦେଇକି ହାତ ବୁଲେଇ ପଡ଼ୁଛି ଏଇଟା କ'ଣ ଟିକେ ଓହ୍ଲିକି ଟିକେ କଷ୍ଟ ଦେଖ ଆମ ଟିକେ ଟାଇମ୍ ପେସ୍ କଲେ ବି ଟିକେ ଭଲ ଲାଗିବନି ଆମକୁ ବି ଟିକେ ଆସନ୍ତୁ ବହୁତ ଇଚ୍ଛା ଅଛି ଆସନ୍ତୁ ଟିକେ ଆମ ଟିକେ ଦୁଃଖ କଷ୍ଟ ଟିକେ ସାଇମାନଙ୍କୁ ଆମ ସାଇମାନଙ୍କ ଟିକେ ଦୁଃଖ କଷ୍ଟ ଟିକେ ଜଣାନ୍ତୁ ମାନେ ଆମର ଏତେ ଦୁଃଖ ହେଇଛି ଏତେ କଷ୍ଟ ଡ୍ରେନ୍ କାମ ପାଇପ୍ ଫାଟି ଯାଇଛି ଏମିତି ବସ୍ତିର କେତେ କ'ଣ ଅସୁନା ହଁ ଟିକେ ଦେଖେଇବୁ ଟିକେ ହେଲେ ମୁଖ୍ୟମନ୍ତ୍ରୀ ହେଲେ କ'ଣ ହବ ଫରକ କ'ଣ ମାନେ ଏମିତି ଆଗ ମୁଖ୍ୟମନ୍ତ୍ରୀ ଯାହା କରୁଥିଲେ ଏବେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆସିଲେ କିଛି ହେଉନି କରିକି ଦେଖାଇବାର ଅଛି ସେମିତି ଆସନ୍ତୁ କରିକି ଦେଖନ୍ତୁ ବସି କାହାର ଜରି ନାହିଁ କାହାର ଏଇଟା ନାହିଁ କାହାର ପାଣି ନାହିଁ ଆଉ 5 ବର୍ଷ ପରେ ଆମେ ତାଙ୍କୁ ଯଦି ଖୁସି ଲାଗେ ଆମ ମନକୁ ଦେଇକି ଭୋଟ ଦେବୁ ଆସିକି ଗୋଡ଼ ତଳେ ପଡ଼ିକି ଭୋଟ ଯେଉଁ ମାଗୁଛନ୍ତି ନା ଭଲ ଭୋଟ ଯଦି କାମ ଥିଲା ବେଳକୁ ଆସୁଛନ୍ତି ଗୋଡ଼ ତଳେ ମାଗୁଛନ୍ତି ଭୋଟ ଦିଅ ଭୋଟ ମାଆ ଭଉଣୀ ଭାଇ ଭଉଣୀ ସେମାନେ ଭୋଟ ଦିଅଉଛନ୍ତି ଯେଉଁ ଆମର ଯେଉଁ କାମ ଥିଲା ବେଳକୁ ସାହି ମାନେ ଯେଉଁ କାମ ଥିଲା ତୁମକୁ ଯାଉଛନ୍ତି ଭୋଟ କାରଣ ମୋର ପାଇପ୍ ଭାଙ୍ଗିଯାଇଛି ମୋର ଘର ଭାଙ୍ଗିଯାଇଛି ମୋର ଏବେ ସେ କହିଲେ ନାଇଁ ନାଇଁ ବାବୁ ନାହାନ୍ତି ଯାଆନ୍ତୁ ସାର୍ ନାହାନ୍ତି ଯାଆନ୍ତୁ ସେମିତି ଯେଉଁ ପଠାଉଛ ଆମକୁ କେତେ ଦୁଃଖ ତମେ ବି ତମ ତମ ଲାଇଫ୍ରେ ଆମେ ଯଦି ଥିବେ ଏସି ଘରେ ଆମେ ଯେଉଁ ଚାଳ ଘରେ ବସ୍ତି ଯେଉଁ ଲୋକମାନେ ଚାଳ ଘରେ ଯେଉଁ ରହୁଛନ୍ତି ତାଙ୍କେ କଷ୍ଟ ଦୁଃଖ ରହୁଛନ୍ତି ତାଙ୍କୁ ଟିକେ ଆସନ୍ତୁ ଟିକେ ଜରି ପାଲ ଟିକେ ପକାନ୍ତୁ ମୁଖ୍ୟମନ୍ତ୍ରୀ ହେଲେ କିଛି ନାହିଁ ଟିକେ ଆସ ଟିକେ ସାହାଜ୍ୟ କରନ୍ତୁ ନା ଲୋକମାନଙ୍କୁ କାହାର ପାଇପ୍ ଭାଙ୍ଗିଯାଇଛି କାହାର ପାଣି କାହାର ଜରି ଫରି କାହାର ଗ୍ୟାସ୍ ନାହିଁ ଟିକେ ଆସିକି ମୁଁ ଧନ୍ୟବାଦ କରୁଛୁ ଟିକେ ଆସନ୍ତୁ ଟିକେ ସାହିକୁ ଏକ କାମ ବସ୍ତି
ବଢେଲେ କିଛି ନାହିଁ, ଭାବୁଛି ଯାହା ହେଲେ କରିବି ଯୋଉ ଜବ୍ ହଉ। ତମେ ତମ ଗାଁ ଲୋକଙ୍କ ପାଇଁ ହଁ, ଯାହାକୁ ମୁଁ ଯଦି ବଡ଼ ହେଲେ ଯାହା ହେଲେ ଜବ୍ କରିବି ନିଶ୍ଚିନ୍ତ। ଇଲେକ୍ସନ୍ ଏତେ ବି ଛିଡ଼ା ହେବ ଟ୍ରାଏ କରିନି, କରିବି। ମୋ ନାଁ ହେଉଛି କାବ୍ୟା। ମୁଁ ମାଙ୍କୁ ଏମିତି କଣ୍ଟାକ୍ଟ କରିଥିଲି, ମା ଥରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆସିଲା ବେଳକୁ ଦେଖିଲେ, ଦେଖିଲା ପରେ ଭଲ ତ ଖରା ବେଳକୁ ଥଣ୍ଡା ଆଣିଲେ, ମାନେ ମଣିଷ ମାନେ ମାନେ ତାଟି ବସୁଛି ମାନେ ଥଣ୍ଡା ନାହିଁ କେଉଁ, ମାନେ ଏତେ ଜଣ ହେଇକି ମାନେ କିଏ ଥଣ୍ଡା ଆଣିଲେ, ମା ମୋତେ ଆଣିକି ଥଣ୍ଡା ସମସ୍ତେ ଆଣିକି ସାଇ ମାନେ ବାଣ୍ଟିଲେ, ବାଣ୍ଟିଲା ବେଳକୁ ମୋତେ ବହୁତ ବହୁତ ଖୁସି ଲାଗୁଛି। ସେପଟେ ଏମିତି କଣ୍ଟାକ୍ଟ କଲେ ମା କହିଲେ ତମେ କୌଣସି ଖାତାରେ ହଉ, ଖାତାରେ, ପାଠରେ, ଡ୍ରେସ୍ରେ, ବସ୍ତ୍ରରେ, କାର୍ରେ ବି ଅସୁବିଧା ହେଲେ ମୁଁ ମୋତେ ନମ୍ବରଟା ନେଇଥିବେ, ମୋତେ ନମ୍ବରଟା ନେବେ, ନେଲା ପରେ କଣ୍ଟାକ୍ଟ କରେ, କଣ୍ଟାକ୍ଟ କଲେ ମୁଁ ଆସିକି ସବୁ ଦେବି। ମୁଁ ବି ଏତେ ଭାବିନଥିଲି, ଆଜି ମ୍ୟାମ୍ କହିଥିଲେ ଫୋନ୍ କରିବା, ମୁଁ ତ ଭାବିନଥିଲି। ମାଆକୁ ଏମିତି କଲ୍ କଲେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆସିଲେ, ଖାତା, ପେନ୍, ମିଠା, ଥଣ୍ଡା ସବୁ ଆଣିକି ମା ଆସିକି ଆମକୁ ସମସ୍ତ ସାଇ ମାନେ ସମସ୍ତଙ୍କୁ ଆଣିକି ଦେଲେ, ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଧନ୍ୟମାନ କହୁଛି, ମାଆକୁ ମାନେ ବହୁତ ଖୁସି ଲାଗୁଛି। ଧନ୍ୟବାଦ କହୁଛି, ଟିକେ ଆସିକି ସବୁ ବସ୍ତୁ, ଟିକେ ଗରିବ ବସ୍ତିକୁ ସବୁ ଟିକେ ଯାଇକି ସାହାଯ୍ୟ କର, ମୁଁ ଏତିକି ମୋ ବସ୍ତ ଶେଷ କରୁଛି, ସମସ୍ତେ ଯାଇକି ସାହାଯ୍ୟ କର।